ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରି ବ୍ଲକର ଅଯୋଧ୍ୟା ଗ୍ରାମରେ ଥିବା ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟକୁ। ତ ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା। ଏଇ ଅଯୋଧ୍ୟା ଗାଁର ସବୁ ମାନେ ପ୍ରାଚୀନ କାଳରୁ ମାଟି ତଳୁ ଯାହା ସବୁ ଉଦ୍ଭାବନ ହେଇଛି, ତ ତାକୁ ଏଇ ସଂଗ୍ରହାଳୟରେ ରଖାଯାଇଛି। ବାକି ସେ ବି ଏତେ ସୁରକ୍ଷିତ ଭାବରେ ନାହିଁ, ବହୁତ ଭଗ୍ନ ଅବସ୍ଥାରେ ପଡ଼ିଛି। ତ ଚାଲନ୍ତୁ, କିଛିଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇସବୁ ପଥର ମାଟି ତଳୁ ଏମିତି ହିଁ ବାହାରିଛି। ଏମିତି ସବୁ ଡିଜାଇନରେ ହେଇଛି, ଏମିତି ସବୁ ବାହାରିଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟରେ କ'ଣ କ'ଣ ସବୁ ବାହାରିଛି ମାଟି ତଳ ଜିନିଷ। ସାଙ୍ଗମାନେ, ଦେଖିପାରୁଥିବେ, ଏସବୁ ମାଟି ତଳ ଉଦ୍ଭାବନ କରାଯାଇଛି। ଏସବୁ ଜିନିଷ ବହୁ ପୁରାତନ ଐତିହାସିକ ମୂର୍ତ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଭଗ୍ନ ଅବସ୍ଥାରେ ଅଛି। ସରକାରଙ୍କ ହାତକୁ ଏ ଯାଇନାହିଁ। ସରକାର ଯଦି ୟାକୁ ଆଉ ଟିକେ ଭଲ ଭାବରେ ଧ୍ୟାନ ଦେଇ ୟାକୁ ରଖିବେ ତ ଭଲ ହୁଅନ୍ତା। ଯାହା ବି ହଉ, ଇଏ ହେଉଛି ଗୋଟେ ଶିବଲିଙ୍ଗ, ଏ ଜୈନଙ୍କ ଚୌମୁଖ, ଆଉ ଇଏ ସବୁ ଦେବାଦେବୀଙ୍କର ଭଗ୍ନ ଅବସ୍ଥା। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ମୂର୍ତ୍ତି ସବୁ ଅଛି। ମାଟିରେ ତଳେ ଥିବା ପଥରରେ ସିଂହ ମୂର୍ତ୍ତି, ବୌଦ୍ଧଙ୍କର ଗୋଟେ ମୂର୍ତ୍ତି ମାନେ ଦେଖିପାରୁଥିବେ, ଶିବଲିଙ୍ଗ, ବୃଷଭ, ଏସବୁ ଅଯୋଧ୍ୟା ଗାଁର ଐତିହାସିକ। ଅଯୋଧ୍ୟା ଗୋଟେ ଐତିହାସିକ ଗାଁ, ଆଉ ଏଇ ଗାଁରୁ ମାଟି ତଳୁ ଏସବୁ ବାହାରିଛି। ଏଫ୍ ଏମ୍ ୟୁନିଭର୍ସିଟି ୟାକୁ ଟେକନ୍ କରିବା କଥା, ବଟ୍ କରିଛି କି ନାହିଁ ତ ଜଣା ନାହିଁ। ବାକି ବହୁତ ସବୁ ମୂର୍ତ୍ତି ମନ୍ଦିରରେ ଏବେ ମଧ୍ୟ ଗାଁ ମନ୍ଦିରରେ ପୂଜା ପାଉଛି। ବାକି ଯାହା ଏଇ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟରେ ସଂଗୃହୀତ ହେଇ ରଖାହେଇଛି। ତ ଆକୁ ଆହୁରି ଯଦି ସରକାର ଟିକେ କିଛି ପଦକ୍ଷେପ ନିଅନ୍ତେ ତ ଭଲ ହୋଇପାରନ୍ତା। ତ ଇଏ ହେଉଛି ଅଯୋଧ୍ୟାର ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟ, ଐତିହାସିକ ଗାଁ ଅଯୋଧ୍ୟାର ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ଫଲୋ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।